ଭାରତୀୟ କୂଟନୀତିଜ୍ଞଙ୍କ ସହ ପୁଣି ଥରେ ପାକିସ୍ତାନର ଦୁର୍ବ୍ୟବହାର ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଅଜୟ ବିସାରିଆ ନିଜର ପତ୍ନୀଙ୍କ ସହ ଶନିବାର ପଞ୍ଜାବ ସାହେବ ଗୁରୁଦ୍ୱାର ଯାଉଥିବା ବେଳେ ରାୱଲପିଣ୍ଡିରେ ସେମାନଙ୍କୁ ଅଟକାଯାଇ ଫେରାଇ ଦିଆଯାଇଥିଲା। ତେବେ ଗୁରୁଦ୍ୱାର ଦର୍ଶନ ପାଇଁ ଆବଶ୍ୟକ ଅନୁମତି ପତ୍ର ଥିବା ସତ୍ତ୍ୱେ ବିସାରିଆଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି। ଏହି ଘଟଣାକୁ ବେଶ୍ ଗମ୍ଭୀରତାର ସହ ନେଇଛି ଭାରତ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ନିକଟରୁ ଏହି କଥା ଉଠାଯାଇଛି। ପଞ୍ଜାବ ସାହେବ ଗୁରୁଦ୍ୱାରକୁ ଯିବା ପାଇଁ ବିସାରିଆ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ନିକଟରୁ ଅନୁମତି ଆଣିଥିଲେ। ଏହାପରେ ବି ପାକ୍ ଅଧିକାରୀ ତାଙ୍କୁ ଅଧା ବାଟରେ ଅଟକାଇ ଫେରିଯିବାକୁ କହିବା ଘଟଣା ଅକ୍ଷମଣୀୟ ବୋଲି ଭାରତ କହିଛି। ଏହାପୂର୍ବରୁ ଅପ୍ରେଲ 14ରେ ବୈଶାଖୀ ଉତ୍ସବ ପାଳନ ପାଇଁ ପାକିସ୍ତାନ ଯାଇଥିବା ଭାରତୀୟ ଶିଖ୍ ତୀର୍ଥଯାତ୍ରୀଙ୍କୁ ସାକ୍ଷାତ ଲାଗି ପଞ୍ଜାବ ସାହେବ ଗୁରୁଦ୍ୱାର ଅଭିମୁଖେ ଯାଉଥିବା ବେଳେ ବିସାରିଆଙ୍କୁ ବାଟରେ ଅଟକାଯାଇ ଫେରାଇ ଦିଆଯାଇଥିଲା। ଚଳିତ ବର୍ଷ ଭାରତୀୟ କୂଟନୀତିଜ୍ଞଙ୍କୁ ପାକିସ୍ତାନର କୌଣସି ସ୍ଥାନକୁ ଯିବା ବାଟରେ ଅଟକାଯିବା ହେଉଛି ଦ୍ୱିତୀୟ ଘଟଣା। ଗତକାଲି ବିସାରିଆଙ୍କ ଜନ୍ମଦିନ ଥିଲା, ତେଣୁ ସେ ନିଜର ପତ୍ନୀଙ୍କ ସହ ଗୁରୁଦ୍ୱାର ଯାଉଥିଲେ। କୂଟନୀତିଜ୍ଞ ବିବାଦୀୟ ଅଞ୍ଚଳ ଗସ୍ତ ଉପରେ ରୋକ୍ ଲଗାଇବା ନେଇ 1992 ନୀତି ଏବଂ ନିୟମରେ ସଂସ୍କାର ଆଣିବା ପାଇଁ ଗତ ମାର୍ଚ୍ଚ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବୁଝାମଣା ହୋଇଥିଲା। ଏହାପରେ ବି ଉଭୟ ଦେଶର କୂଟନୀତିଜ୍ଞଙ୍କ ସହ ଦୁର୍ବ୍ୟବହାର ନେଇ ଅଭିଯୋଗ ହେଉଛି। मैं समझता हूं कि पाकिस्तान को अगर कोई हिंदुस्तान से स्कोर सेटल करना है, पॉलिटिकल हो कुछ हो, वो गुरुद्वारों में नहीं हो सकता, गुरुद्वारे से बाहर होना चाहिए। गुरुद्वारे के अंदर गुरु नानक की जो फिलॉसफी है वो हरेक धर्म के, हरेक वर्ग के, हरेक रुतबे के लोगों को आने की इजाजत देती है। पाकिस्तान क्यों रोक रहा है उसको समझना चाहिए। हाँ, उम्मीद करते हैं कि सुषमा जी वहां की बात करेंगे, क्योंकि हमारी चिंता बड़ी है। अभी हमारा जत्था दोबारा वहां पे है, जैसा गया है महाराजा रंजीत सिंह जी की डेथ एनिवर्सरी सेलिब्रेट करने के लिए, और वहां पर अगर उनके साथ इस तरह का हो रहा है, हाई कमीशन के साथ ये बर्ताव हो रहा है, तो बेचारे आम सिटीजन के साथ क्या हो रहा होगा वहां पे। हमें चिंता उनकी सुरक्षा की, उनकी सेफ्टी की। सक्रिय होची मौसमी कटक एवं बलांगीर प्रभृति अंचल अग्रसर होची दक्षिण पश्चिम मौसुमी वायु। आसंता किछि घंटा मध्यरे एहा राज्यर अन्य अंचल को छिंबो बोली पूर्वानुमान करिछि भारतीय पाणिपाग विभाग। ଜୁନ୍ 8ରେ ଓଡ଼ିଶା ଛୁଇଁଥିବା ମୌସୁମୀ ଦୁଇଦିନ ପରେ ଦୁର୍ବଳ ହୋଇଯାଇଥିଲା, ଏବେ ପୁଣି ଥରେ ସକ୍ରିୟ ହେଉଛି ମୌସୁମୀ। ଗତକାଲି ଭୁବନେଶ୍ୱରରେ ବର୍ଷା ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ ବିଶେଷ ବର୍ଷା ହୋଇନି, ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 26ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ମାସରେ 35% କମ୍ ବର୍ଷା ରେକର୍ଡ କରାଯାଇଛି। ଗତକାଲି ଚିଟ୍ଲାଗଡ଼ରେ ସର୍ବାଧିକ ତାପମାତ୍ରା ଥିଲା 38 ଡିଗ୍ରୀ।